ଦୁଇ ଭାଇ ଇଞ୍ଜିନିୟର, କିନ୍ତୁ ଏବେ ସେମାନଙ୍କ ପରିଚୟ ଦୁଇ ସଫଳ ଉଦ୍ୟୋଗୀ ଭାବେ। ଚାକିରି ଛାଡ଼ି ସେମାନେ ଏବେ ପାଲଟିଛନ୍ତି ଚାଷୀ। କୁକୁଡ଼ା ଚାଷ କରି ମାସକୁ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆମେ ଯେଉଁ ଦୁଇ ଭାଇଙ୍କ କଥା କହୁଛୁ ସେମାନେ ହେଲେ ଭଦ୍ରକ ଆନନ୍ଦ ବଜାରର ରାକେଶ ସାହୁ ଆଉ ଗଣେଶ ସାହୁ। ଆଗରୁ ଆକ୍ଚୁଆଲି ଭାଇ କ୍ୱାଲିଫିକେସନ୍ ଦେଖିଲେ ମୋର କ୍ୱାଲିଫିକେସନ୍ ହେଉଛି ବିଟେକ୍ ଇନ୍ ମେକାନିକାଲ ଇଞ୍ଜିନିୟରିଂ। ମୁଁ ପୂର୍ବରୁ ଟାଟା ମୋଟର୍ସରେ ଥିଲି, ସେ ସିନିୟର କ୍ୱାଲିଟି ଇଞ୍ଜିନିୟର ଭାବରେ କାମ କରୁଥିଲି, ରହି 7-8 ବର୍ଷ ପାଖାପାଖି କାମ କରିଛି। ଯେତେବେଳେ COVID-19 ହେଲା ସେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ COVID-19ରେ ଲୋକମାନେ କିପରି ଭାବରେ ହଇରାଣ ହୋଇଛନ୍ତି। ତ ସେହି ସମୟରେ ମୁଁ ବି ନିଜେ ପ୍ଲାନ୍ କଲି ଯେ ଏଠି ବାହାରେ ରହିକି ଏତେ ଟେନସନ୍ ନେଇକି କାହିଁକି ବାହାରେ ରହିବି, ତ ମୁଁ ଘରକୁ ପଳାଇବି, ଘରେ ଯାଇକି ନିଜେ କିଛି କରିବାକୁ ମନସ୍ଥ କରିଥିଲି। ତ ଏଇଟାକୁ ମୁଁ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରିଥିଲି ଏବଂ କରିଥିଲି। ଆଉ ଇନ୍ ଦ ମିନ୍ ଟାଇମ୍ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି, ସେହି ସମୟରେ ସେ ଗୋଟେ ସ୍କିମ୍ ବାହାର କରିଥିଲେ ଯେ 1000 ଲେଖା ପୋଲଟ୍ରି, ଏଇ ଯେଉଁ ଲେୟର୍ ପୋଲଟ୍ରି ଦେଲେ ତା'ର ସବସିଡ଼ି ସ୍କିମ୍ ଗୋଟେ ଥିଲା, ସେହି ସ୍କିମ୍ର ମୁଁ ବି ଲାଭ ଉଠାଇଥିଲି। ଲାଭ ତ ଅଛି ନିଶ୍ଚିତ, ଏଥିରେ 13,000 ଇଏରେ ମୋର ପର୍ ଡେ ବେସିସ୍ରେ ପାଖାପାଖି ସରି ପର୍ ମନ୍ଥ ହିସାବରେ 3 ଲକ୍ଷ ପାଖାପାଖି ମୋର ପ୍ରଫିଟ୍ ଆସୁଛି। ଭଦ୍ରକ ବ୍ଲକ ଆନନ୍ଦ ବଜାର ଅଞ୍ଚଳରେ ବିଜୟ ସାହୁଙ୍କ ଏହି ଦୁଇ ପୁଅ ମହାମାରୀ କୋଭିଡ୍ ସମୟରେ ଗାଁ ମୁହାଁ ହୋଇଥିଲେ। ରାଜେଶଙ୍କ ପୂର୍ବରୁ ଭାଇ ଗଣେଶ ଚାକିରି ଛାଡ଼ି ପୋଲଟ୍ରି ବା କୁକୁଡ଼ା ଚାଷ ଆରମ୍ଭ କରିଥିଲେ। କରୋନା ସମୟରେ ଗାଁକୁ ଆସିଥିବା ରାଜେଶ ସାନ ଭାଇ ଗଣେଶ ସାଙ୍ଗରେ ଅଣ୍ଟା ଭିଡ଼ି କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ନିଜର 8,000 ସ୍କୋୟାର ଫୁଟ୍ ପରିମିତି ଜମିରେ ପୋଲଟ୍ରି ଫାର୍ମ ଆରମ୍ଭ କଲେ। ରାଜ୍ୟ ସରକାରଙ୍କ କୋଭିଡ୍ ସମୟରେ ପ୍ରଚଳିତ ସ୍କିମ୍ର ଫାଇଦା ଉଠାଇଲେ। ସ୍କିମ୍ ଅନୁଯାୟୀ 1,000 ଲେହର ୟୁନିଟ୍ରୁ ଆରମ୍ଭ କରି ବର୍ତ୍ତମାନ 13,000 ୟୁନିଟ୍ରେ ପହଞ୍ଚିଲେଣି ତାଙ୍କ କୁକୁଡ଼ା ଫାର୍ମ। ଏଇ ଯେଉଁ ଚିଆଁ ଫାର୍ମ ଆପଣ ଦେଖୁଛନ୍ତି ଏଇଟା ହେଉଛି ରିୟରିଂ ୟୁନିଟ୍, ମାନେ ଏଠି ଆମେ ଡେ 1 ଚିକୁ ଆଣିକି ରିୟରିଂ କରୁଛୁ ଅପ୍ ଟୁ 14 ଦିନ 14 ଡେଜ୍ ବା 28 ଡେଜ୍ ବା 2 କିଲୋ ପର୍ଯ୍ୟନ୍ତ ରେଡ଼ିବାର୍ଡ଼ ହେଲା ପରେ ଆମେ ଏକୁ ମାର୍କେଟିଂ କରୁଛୁ। ଆଉ ଚିଆଁ ଫାର୍ମିଂ ଯଦି ଏଇଟା କହିବେ, ଏଇଟା ଆରମ୍ଭ ହିଁ ଏଇ ଛୋଟିଆ ଚିମ ଗୋଟେ ମାନେ 500 କ୍ୟାପାସିଟିରୁ ଫାର୍ମରୁ ମୋର ଏଇଟା ଆରମ୍ଭ ହୋଇଥିଲା। 2014 ମସିହାରେ ମୁଁ ଆରମ୍ଭ କରିଥିଲି। ତ ଆଜି ବର୍ତ୍ତମାନ ମୋର ନିଜର ହେଚେରୀ ଯେଉଁଟାକି ମାନେ ଆମେ ସପ୍ତାହକୁ ବର୍ତ୍ତମାନ ମୁଁ ଯେତେବେଳେ ଆରମ୍ଭ କରିଥିଲି ଗୋଟେ 500 କ୍ୟାପାସିଟି ଫାର୍ମ, ମାନେ କେବଳ ସେଠି 500 କୁକୁଡ଼ା ଛୁଆ ରହିଥିଲେ। ତ ତାପରେ ଆଜି ଦିନରେ 2014ରୁ ଆଜି ଭିତରେ 8 ବର୍ଷ ଭିତରେ ମୁଁ ବର୍ତ୍ତମାନ ସପ୍ତାହକୁ 2 ଲକ୍ଷ ଚିକ୍ସ ବର୍ତ୍ତମାନ ମୋର ପ୍ରଡ଼କ୍ସନ୍ ହେଉଛି। ମୋର ଯେଉଁ 50 ଜଣ କି 60 ଜଣ ମୋର ରହୁଛନ୍ତି ଏମ୍ପ୍ଲୋଇ, ତା ଭିତରୁ 30 ଜଣ ରହୁଛନ୍ତି ପେଡ଼ଲର୍। ସେମାନେ ଗାଁ ଗାଁ ବୁଲିକି କିଛି ଛୁଆ ଗାଁ ମାନେ ଲୋକମାନଙ୍କୁ ଦେଉଛନ୍ତି, ସେଲ୍ କରୁଛନ୍ତି ସେମାନେ ନେଇକି। ତାଦେହରୁ ଘର ଅଗଣାରେ ଜଣେ 25-30ଟା କୁକୁଡ଼ା ଫାର୍ମ କୁକୁଡ଼ାକୁ ରଖିକି ସେମାନେ ବି 7-8 ହଜାର ଟଙ୍କା ମାସକୁ ରୋଜଗାରକ୍ଷମ ହୋଇପାରୁଛନ୍ତି। ଆଉ ଯୁବପିଢ଼ିମାନଙ୍କ ପାଇଁ ତ ମୁଁ କହିବି, ଯଦି ଜଣେ ଚାକିରିରେ ସାଟିସ୍ଫେକ୍ସନ୍ ନୁହେଁ, ସେ ଯଦି ଆସିକି ତା'ର ଘର ପାଖରେ ଯଦି 500 କୁକୁଡ଼ା ରଖିଲା ଭଳିଆ ଗୋଟେ ଫାର୍ମଟେ ବି କରେ, ସେ ମିନିମମ୍ ଗୋଟେ 20,000 ଆର୍ନିଂ କରିପାରିବ ପ୍ରତ୍ୟେକ ମାସ। 13,000 କୁକୁଡ଼ା ପ୍ରତ୍ୟେକ ଦିନ 9,000 ଅଣ୍ଡା ଦେଉଛନ୍ତି। ସେହି ଅଣ୍ଡାକୁ ଭଦ୍ରକ ଜିଲ୍ଲା ସହ ଆଖପାଖ ଜିଲ୍ଲାରେ ବିକ୍ରୟ କରାଯାଉଛି। ମାସକୁ ଖର୍ଚ୍ଚ ବାବଦକୁ ବ୍ୟୟ ହେବା ପରେ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏହି ଦୁଇ ଭାଇ। କେବଳ ଏହି ଦୁଇ ଭାଇ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ବରଂ ତାଙ୍କ ସହ 25 ଜଣରୁ ଉର୍ଦ୍ଧ କର୍ମଚାରୀ କାମ ବି ପାଇଛନ୍ତି। ମୁଁ ହେଲାଣି 8 ବର୍ଷ କାମ କରିଥିଲି, ତାପରେ ଅଣ୍ଡା ଯେଉଁ ତୁଳା ହେଉଛି ସେଗୁଡ଼ା ହେଲାଣି 3 ବର୍ଷ। ସକାଳୁ ଦାନା ଦିଆହୁଏ, 11ଟା ବେଳେ ଦାନା ଦିଆହୁଏ, 12ଟା ବେଳୁ ଅଣ୍ଡା ତୁଳା ହୁଏ। ଆମେ ଗାଁରେ କିଛି କାମ ଧନ୍ଦା କରୁନଥୁନୁ, ସାର୍ ଯାଇକି ଡାକି ଡୁକା ଆଣିଲେ। ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଆଣିକି କାମ କରେଇଲେ, କାମ ଦେଲେ, ଭଲରେ ରହିବାକୁ ଦେଲେ, ଖାଇବା ପିଇବା ସବୁ ସୁବିଧା, କିଛି ଅସୁବିଧା ନାହିଁ, ଆଉ ଛୁଆଙ୍କୁ ବି ପାଠ ପଢ଼ାଇ ପାରୁଛୁ। ଏହି କୁକୁଡ଼ା ଚାଷରେ ନିୟୋଜିତ ହୋଇ କାର୍ଯ୍ୟ କରୁଥିବା ମହିଳା ଓ ପୁରୁଷମାନେ ପ୍ରତ୍ୟେକ ଦିନ କୁକୁଡ଼ାମାନଙ୍କୁ ଖାଇବାକୁ ଦେବା ସହ କୁକୁଡ଼ା ଦେଇଥିବା ଅଣ୍ଡାଗୁଡ଼ିକୁ ଆଣି କାର୍ଟୁନ୍ରେ ରଖିଥାନ୍ତି, ଯାହାପରେ ବିକ୍ରୟ ପାଇଁ ପ୍ୟାକ୍ ହୋଇଥାଏ। ଯାଜପୁର, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ମଧ୍ୟ ଅଣ୍ଡା ବିକ୍ରୟ କରାଯାଉଛି। ଆମେ ବହୁତ ଖୁସି ଅଛୁ ସେ ଦୁଇ ଭାଇଙ୍କୁ ଦେଖି। ସେ ଦୁଇ ଭାଇ ବାହାରେ କାମ କରୁଥିଲେ, ସେ ଦୁଇ ଭାଇ ଯାଙ୍କ ଇଞ୍ଜିନିୟର, ସେମାନଙ୍କ କାମ ଛାଡ଼ି ଆସି ଏଠି ଆପଣଙ୍କର ଫାର୍ମ କରିକି ବହୁତ ଡେଭଲପ୍ କରୁଛନ୍ତି। ଆମ ଗାଁର ସେ ଦୁଇ ଭାଇଙ୍କର ବହୁତ ଗୌରବ, ଆମ ଗାଁ ଲୋକମାନେ ବହୁତ ବି ସେମାନଙ୍କୁ ମାନେ ଗାଁର ଗୌରବ ବୋଲି ମାନୁଛନ୍ତି।
ଏବଂ ତାଙ୍କ ପାଖରେ ପ୍ରାୟ 50 ରୁ 60 ପାଖାପାଖି ପିଲା ବି କାମ କରୁଛନ୍ତି। ଏଥିପାଇଁ ଆମ ଗାଁର ବହୁତ କିଛି ସେମାନେ ଦୁଇ ଭାଇଙ୍କ ପ୍ରତି ମାନେ ଖୁସି ଅନୁଭବ କରି ଅଲଗା ପିଲାମାନେ ବି ବାହାରିକି ଗାଁର ଡେଭଲପ୍ କରିବା ପାଇଁ ଫାର୍ମ ବି ଆରମ୍ଭ କରିବାକୁ ତାଙ୍କଠାରୁ ପରାମର୍ଶ ନେଉଛନ୍ତି। ତେବେ ଏହି ଦୁଇ ଭାଇ ଚାକିରି ଛାଡ଼ି ଏଭଳି କୁକୁଡ଼ା ଚାଷ କରି ସ୍ଥାନୀୟ ଅଞ୍ଚଳ ବେକାର ଯୁବକ ପାଇଁ ଏକ ଉଦାହରଣ ପାଲଟିଛନ୍ତି ବୋଲି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।